ଦୁଇଟି ପଥର ଯାତ୍ରୀ ସେ। ଗୋଟାଏ ପଥରେ ସମାଜ ଓ ସଂସାର, ଅନ୍ୟ ପଥରେ ଭାବ ଓ ଶବ୍ଦ। ଗୋଟିଏ ପଟେ ବାସ୍ତବତାର ବନ୍ଧୁର ରାସ୍ତା ଓ ଆର ପଟେ କଳ୍ପନାର ଅନୁପମ ସୌନ୍ଦର୍ଯ୍ୟ। ଦୀର୍ଘ ଚାରି ଦଶନ୍ଧି ଧରି ଓଡ଼ିଆ ପାଠକଙ୍କୁ ନୂଆ ଭାବ ଓ ଭାସ୍କର୍ଯ୍ୟର ଗପ ଶୁଣେଇ ଚାଲିଥିବା ଜଣେ ପ୍ରତିଭାମୟୀ କଥାକାର ହେଉଛନ୍ତି ଶ୍ରୀମତୀ ପାରମିତା ଶତପଥୀ। 30 ଅଗଷ୍ଟ 1965ରେ କଟକ ସହରରେ ମାତା ସୁଖ୍ୟାତ କବି ଡକ୍ଟର ପ୍ରତିଭା ଶତପଥୀ ଓ ପିତା ବିଖ୍ୟାତ ସମାଲୋଚକ ପ୍ରଫେସର ନିତ୍ୟାନନ୍ଦ ଶତପଥୀଙ୍କ କୋଳମଣ୍ଡନ କରନ୍ତି ସେ। ଏକ ସାହିତ୍ୟିକ ପରିବାରରେ ଜନ୍ମ ହୋଇଥିବାରୁ ସ୍ୱାଭାବିକ ଭାବେ ବହିପତ୍ର ଲେଖାଲେଖି ପ୍ରତି ଆକର୍ଷଣ ବୃଦ୍ଧି ପାଏ ତାଙ୍କର। ସାହିତ୍ୟ ତାଙ୍କ ଅନୁଭବକୁ କରେ ଅଧିକ ତୀକ୍ଷ୍ଣ, ମାର୍ଜିତ ଓ ମାର୍ମିକ, ଜୀବନର ରହସ୍ୟକୁ ଖୋଲିଦିଏ, ବଞ୍ଚିବାର ଆନନ୍ଦାନୁଭୂତି ଦେବା ସହ ହୃଦୟର ଆହ୍ୱାନ ପ୍ରତି ସଜାଗ କରେ। ଏହି ମର୍ମରେ ସେ ପାଦ ଦିଅନ୍ତି ଓଡ଼ିଆ କଥା ସାହିତ୍ୟ ଜଗତରେ ଓ ନିଜର ନିଆରା ଶୈଳୀରେ ଗଳ୍ପାନୁରାଗୀ ପାଠକ ପାଠିକାଙ୍କୁ ଚମତ୍କୃତ କରି ଚାଲନ୍ତି ବର୍ଷ ବର୍ଷ ଧରି। ବିବିଧ ଅସ୍ୱପ୍ନ, ଭାଷାକ୍ଷରା, ବିରଳ ରୂପକ, ଅନ୍ତରଙ୍ଗ ଛଳ, ଚିତ୍ରା ମାଛରଙ୍କା ଆଦି ଗଳ୍ପ ସଂକଳନ, ପ୍ରାପ୍ତି ଉପନ୍ୟାସିକା ସଂକଳନ, ଅଭିପ୍ରେତ କାଳ, ମାୟାପୁରୁଷ ଆଦି ଉପନ୍ୟାସ ରଚନା କରି ସେ ଓଡ଼ିଆ କଥା ସାହିତ୍ୟକୁ ସମୃଦ୍ଧ କରିବା ସହ ସାଉଁଟି ଚାଲନ୍ତି ପାଠକଙ୍କ ସ୍ନେହ ଓ ସୁମନାସ। 2006ରେ ବିରଳ ରୂପକ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, 2016ରେ ଉପନ୍ୟାସିକା ସଂକଳନ ପ୍ରାପ୍ତି ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଆଦି ଅନେକ ସମ୍ମାନଜନକ ଆନୁଷ୍ଠାନିକ ସ୍ୱୀକୃତି ତାଙ୍କ ସୃଜନଶୀଳତାର ଜୟଗାନ କରିଛି। ତାଙ୍କର ଅନେକ କୃତି ଇଂରାଜୀ ତଥା ଅନ୍ୟ ଭାରତୀୟ ଭାଷାରେ ଅନୁଦିତ ହୋଇ ଅଣଓଡ଼ିଆ ପାଠକଙ୍କର ପ୍ରଶଂସା ଭାଜନ ହୋଇପାରିଛି। ତାଙ୍କର ବହୁଚର୍ଚ୍ଚିତ ଉପନ୍ୟାସ ଅଭିପ୍ରେତ କାଳ ଚଳିତ ବର୍ଷ ମର୍ଯ୍ୟାଦାଜନକ ସାରଳା ପୁରସ୍କାର ପାଇଁ ମନୋନୀତ ହୋଇଛି, ଯେଉଁଥିରେ ଓଡ଼ିଶାରେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନ୍ତିମ ପର୍ଯ୍ୟାୟକୁ ନେଇ ଏକ ଚମତ୍କାର ଘଟଣାବଳୀ ସ୍ଥାନ ପାଇଛି। ଭାରତୀୟ ନାରୀ ଲେଖନର ଅନ୍ୟତମ ଶକ୍ତିଶାଳୀ ସ୍ୱର ଭାବେ ପାରମିତା ଶତପଥୀ କଳ୍ପନା ଓ ବାସ୍ତବତାର ବିରୋଧାଭାସ ଭିତରେ ସାମାଜିକ ଅବବୋଧ ଓ ସାଧାରଣ ଜନଜୀବନର ସ୍ୱପ୍ନ ସମ୍ପର୍କକୁ ଗଳ୍ପ ଉପନ୍ୟାସରେ କଳାତ୍ମକତାର ସହ ଉପସ୍ଥାପନ କରି ଭାଷା ସାହିତ୍ୟ ପାଇଁ ଆଣିଦେଇଛନ୍ତି ଅଯାଚିତ ସମ୍ମାନ ଓ ଯଶ। ଇମ୍ଫା ଚାରିଟେବୁଲ ଟ୍ରଷ୍ଟ ପ୍ରଦତ୍ତ 42ତମ ସାରଳା ପୁରସ୍କାର ପ୍ରାପ୍ତି ଅବସରରେ ଶ୍ରୀମତୀ ଶତପଥୀଙ୍କୁ ଅସୁମାରି ଅଭିନନ୍ଦନ ଓ ସୁମନାସ। ଇଏ ଗୋଟେ ସ୍ୱୀକୃତି ପ୍ରତି ଲେଖକର ମନରେ ଏକ ପ୍ରକାର ସାମୟିକ ଆନନ୍ଦ ସୃଷ୍ଟି କରିଥାଏ। ମୁଁ ମଧ୍ୟ ଏହି ପୁରସ୍କାର ପାଇ, ସାରଳା ପୁରସ୍କାର ପାଇ ଖୁବ୍ ଖୁସି।